କିଛି ଦିନ ତଳେ ମୁଁ ବସ୍ରେ ଯାଉଥିଲି ତ ମୁଁ ସେ କଥାଟା କହିବି କହି ବୋଲି କହିପାରିନଥିଲି। ମୁଁ ଭାବିଲି କାହାକୁ କେମିତି ଲାଗିବ, କିଏ କେଉଁ ଭାବରେ ନେବେ ମୁଁ ଜାଣିନି। ଫିର୍ ବି ମୁଁ ଆଜି କହୁଛି ଆପଣଙ୍କୁ ଏଇ କଥାରେ ଆପଣଙ୍କ ନିଜର ମତାମତ ଦେବେ। ମୋତେ ବାସ୍ ମୁଁ ମୋର ଚିନ୍ତାଧାରାଟାକୁ ଆପଣଙ୍କ ପାଖରେ ସେୟାର କରୁଛି। ଯଦି ମୁଁ ଭୁଲ ଅଛି ତାହେଲେ ମୋତେ କ୍ଷମା କରିଦେବେ। ମୁଁ ଆଗରୁ କ୍ଷମା ମାଗି ଦିଅନ୍ତି, କେହି ଖରାପ ଭାବିବେନି। କିନ୍ତୁ ଆପଣ ମୋତେ ତ ଏ କଥାଟା ଭଲ ଲାଗିଲାନି, ସେଇ କଥାଟା ସବୁବେଳେ ଦିମାଗରେ ରହିଲା, ଏମିତି ଭଲ ଲାଗିଲାନି। ବାସ୍ ମୁଁ ସେଇ କଥା ଉପରେ ଆଜି ପଦେ କହୁଛି। ତ ମୁଁ ଯେତେବେଳେ ବସ୍ରେ ମାନେ ଜଷ୍ଟ ବସ୍କୁ ଚଢ଼ିଲି, ସେତେବେଳେ ଜାଣିଥିବେ ରିଜର୍ଭେସନ୍ ସିଟ୍ ଗୁଡ଼ା ସବୁ ରିଜର୍ଭେସନ୍ରେ ଥାଏ। କେତେ ଗୁଡ଼ା ଫାଷ୍ଟ ହ୍ୟାଣ୍ଡିକ୍ରାଫ୍ଟ ପାଇଁକି କିଛି ସିଟ୍ ଥାଏ। ତ ଲେଖା ହେଇଥାଏ ସେଠି ଲେଡ଼ିଜ୍ଙ୍କର ସିଟ୍, ଏପଟେ ଜେଣ୍ଟସ୍ ସିଟ୍, ତାପରେ ଏପଟେ ହ୍ୟାଣ୍ଡିକ୍ରାଫ୍ଟ କି ପ୍ରେଗନେଣ୍ଟ ଲେଡ଼ିଙ୍କ ପାଇଁକି ଥାଏ। ତ ସେଇ ଲେଡ଼ିଜ୍ଙ୍କ ଯେହେତୁ ସବୁ ସିଟ୍ ଫିଲ୍ଅପ୍ ଥିଲା, ଗୋଟେ ଲେଡ଼ିଜ୍ଙ୍କ ସିଟ୍ରେ ବି ପୁଅ ପିଲାମାନେ ଯେହେତୁ କେହି ନାହାନ୍ତି, ଫାଙ୍କା ପଡ଼ିଛି ତ ବସିଥିଲେ। ମୁଁ ଯେତେବେଳେ ଚଢ଼ିଲି ସେତେବେଳେ ଗୋଟେ ପୁଅଟେ 21-22 ବର୍ଷ ଭିତରେ ହେବ, 22 ବର୍ଷ ଭିତରେ ହେବ, ଗୋଟେ ପିଲା ବସିଥିଲା। ଯେତେବେଳେ ଚଢ଼ିଲି ସେ ଦେଖିଲା ସିଟ୍ ଅଛି ମହିଳାଙ୍କର, ସେ ଉଠିଗଲା, କହିଲା ବସନ୍ତୁ। ମୋତେ ସେଇଟା ମାନେ ଭଲ ଲାଗିଲାନି। ଗୋଟେ କଥା ମୁଁ ଭାବିଲି ଯେ ଯେହେତୁ ମୁଁ ବି କମ୍ ବାଟରେ ଓହ୍ଲେଇବାର ଥିଲା, ସେଠି ମୁଁ ସେ ପିଲାଟିକୁ ଦେଖିକି ମୋତେ ଲାଗିଲା, ଦେଖନ୍ତୁ 20-22 ବର୍ଷ ପିଲାଟା ତାର ଭଦ୍ରାମି ଦୃଷ୍ଟିରୁ ଓହ୍ଲେଇଲା। ମୁଁ କହୁନି ସେ ମାନେ ସିଟ୍ଟା ଛାଡ଼ିବାଟା ତାର ଭୁଲ, କି ସେ ତା ଜାଗାରେ ଠିକ୍ ଅଛି, କିନ୍ତୁ ତା ପାଖରେ ବି ଅନ୍ୟମାନେ ବି ଥିଲେ, ଅନ୍ୟମାନେ ସିଟ୍ ଛାଡ଼ିବା କଥା। ଯେହେତୁ ଛୋଟ ପିଲା, ତା ବିବେକ ପାଠ ପଢ଼ୁଥିବ, ତାକୁ ଖରାପ ଲାଗିଲା ଯେ ଲେଡ଼ିଜ୍ ସିଟ୍, ତ ମୁଁ ଲେଡ଼ିଜ୍ ସିଟ୍ରେ ବସିଥିଲି, କେହି ନଥିଲେ, ଜଣେ ଆସିଲେ ମୁଁ ଛାଡ଼ିଦେବି। ତା ପାଖରେ ଅନ୍ୟମାନେ ବି 35-40 ବର୍ଷର ଲୋକ ଥିଲେ, କେହି ଉଠି ନଥିଲେ, କି ସେ ସିଟ୍ ଯାହା ଛାଡ଼ି ନଥିଲେ। ମୋତେ କାହିଁ ଦେଖିକି ପିଲାଟାକୁ ମୋତେ ଭଲ ଲାଗିଲାନି ଯେ ଛୋଟ ପିଲାଟା ଘରୁ ଯାଉଥିବ ପାଠ ପଢ଼ିବା ପାଇଁ, ନିଶ୍ଚିତ ଭାବରେ ପାଠ ପଢ଼ିବାକୁ କେଉଁଠି ଯାଉଥିବ। 20-22 ବର୍ଷର ପିଲା, ବ୍ୟାଗ୍ ଗୋଟେ ବଡ଼ ବ୍ୟାଗ୍ଟା ଧରିଛି। ମୁଁ ଖାଲି ଯେହେତୁ ଥିଲି, ଛୋଟ ପର୍ସଟା ଧରିଥିଲି, ତ ମୁଁ ତ ଧରିକି ଠିଆ ହେଇକି ମୁଁ ଭାବିଲି ସେଇ ସମୟରେ, ଦେଖ ଗୋଟେ ପିଲା ଘରୁ ଆସିଥିବ, କେତେବେଳେ ଆସିଥିବ, ଘରେ ଖାଇଥିବ କି ନାହିଁ, ବ୍ୟସ୍ତତା ଭିତରେ ବାହାରିକୁ ହୁଏତ ଆସିଥିବ, ବ୍ୟାଗ୍ ବି ଗୋଟେ ଧରିଛି, କୋଡ଼େ ଧରି ବସିଛି। ମୁଁ ଯଦି ବସିବି ତାହେଲେ ସେ ପିଲାଟି ବ୍ୟାଗ୍ଟା ନିଜେ ତ ଠିଆ ହବ, ସେ ବ୍ୟାଗ୍ଟାକୁ ବି ଧରିକି ତାକୁ ଠିଆ ହେବାକୁ ପଡ଼ିବ। କିନ୍ତୁ ମୁଁ ତ ଏକୁଟିଆ ଖାଲିଟାରେ ଠିଆ ହେଇପାରିବି ନା। ପୁଣି ମୋ ଏତେ ବି ସବୁବେଳେ ସମସ୍ତେ ଦେଖ ରିଜର୍ଭେସନ୍ ଦରକାର, ଝିଅମାନଙ୍କୁ ରିଜର୍ଭେସନ୍ ଦରକାର ସବୁଥିରେ, ତ କିନ୍ତୁ ସମାନତା ବି ଦରକାର। ଯଦି ତୁମେ ରିଜର୍ଭେସନ୍ ଖୋଜୁଛ, ମୁଁ ସେଇ କ୍ଷେତ୍ରରେ ଦେଖିଲି ସବୁ ପ୍ରତ୍ୟେକ ଲୋକ ଦୁର୍ବଳମାନଙ୍କୁ ରିଜର୍ଭେସନ୍ ଦରକାର। ମୁଁ ଦେଖିଲି ସେ ପିଲାଟା ଏତେ ପତଳା ପିଲା, ଏତେ ଛୋଟ ପିଲା, ବ୍ୟାଗ୍ ଧରିଛି, ତ ତାପରେ ବି ସେ ତାର ବିବେକ ଦୃଷ୍ଟିରୁ ସିଟ୍ ଛାଡ଼ିଦେଲା। କାହିଁକି? ମୁଁ କ'ଣ ଠିଆ ହେଇ ଯାଇପାରିବିନି? ମୋ ମନରେ ସେଇଠି ଆସିଲା ପ୍ରଶ୍ନ ଯେ ମୁଁ ବି ତ ଠିଆ ହେଇ ଯାଇପାରିବି, ମୁଁ ଏତେ ତ ଦୁର୍ବଳ ନୁହେଁ ସେ ପିଲା ତୁଳନାରେ। ଛୋଟ ପିଲାଟି ଖାଇକି ଆସିଥିବ କି ନାହିଁ, କେତେ ଦୂର ଯାଉଥିବ, କେତେ ଦୂର ଆସିଲା, ମୁଁ କହିଲି ନାଇଁ ବସିଥା। ସେ ବସିବା ଭିତରେ ମୋ ମନରେ ଅନେକ ପ୍ରଶ୍ନ ଆସିଲା ଯେ ଦେଖ ଏଇ ଯେଉଁ ରିଜର୍ଭେସନ୍ଟା କେତେ ସାଂଘାତିକ। ଗୋଟେ ଏମିତି ଷ୍ଟାମ୍ପ ମାରିକି ରିଜର୍ଭେସନ୍ ରଖିଦେଉଛନ୍ତି, ଯେଉଁଠିକି ଅନ୍ୟମାନଙ୍କର ସିଟ୍ ଆବଶ୍ୟକତା ଥିଲେ ମଧ୍ୟ ସେମାନଙ୍କୁ ଛାଡ଼ିବା ପାଇଁ ପଡ଼ୁଛି। ସେଠି ମୋ କ୍ଷେତ୍ରରେ ମୁଁ ଦେଖିଲି ମୋର ଆବଶ୍ୟକତା ନଥିଲା, ଯେହେତୁ ମୁଁ 10-15 ମିନିଟ୍ରେ ଓହ୍ଲେଇବାର ଥିଲା। ସେ ପିଲାଟା ତ ଜାଣିନି ମୁଁ କେଉଁ ଯାଏଁ ଯିବି, ମୋତେ ଦେଲା। କିନ୍ତୁ ମୁଁ ବି ତ ସୁସ୍ଥ, ମୁଁ ବି ତ ଠିଆ ହେଇପାରିବି। ସେ ପିଲାଟା ତୁଳନାରେ ତ ମୁଁ ଜାଣିବାରେ ମୁଁ ଯାଇପାରିବି। ସେ ପିଲାଟାର କ'ଣ ବସିବାର ଅଧିକାର ନାହିଁ ସିଟ୍ରେ? କେଉଁଠୁ କେତେ ବାଟରୁ ଆସୁଛି, ବ୍ୟାଗ୍ ଧରିଛି, ଖାଇଥିବ କି ନାହିଁ, କେଉଁଠି ଯାଇ ପହଞ୍ଚିବ। ଏଇ କ୍ଷେତ୍ରରେ ଦେଖନ୍ତୁ ରିଜର୍ଭେସନ୍ ସମସ୍ତ ଜୋର ଜବରଦସ୍ତ କରି ଅନ୍ୟମାନେ ବି ବସୁଛନ୍ତି, ସେମାନେ ସିଟ୍ ଛାଡ଼ିବାକୁ ରାଜି ନାହାନ୍ତି। ତେଣୁ ନାରୀ ସେତେବେଳେ ଷ୍ଟ୍ରଙ୍ଗ, ସେତେବେଳେ ସମାନ ହେଇପାରିବ ଯେତେବେଳେ ସିଏ ପୁରୁଷମାନଙ୍କ ଭିତରେ ବି ସେ ପୁରୁଷମାନଙ୍କ ପାଇଁ ଠିଆ ହେଇଯାଇପାରିବ। ମୁଁ କହୁନି ନାରୀମାନଙ୍କ ପାଇଁ ସିଟ୍ ଦରକାର ସମସ୍ତଙ୍କ ପାଇଁ। ଯଦି ତୁମେ ସକ୍ଷମ, ଯଦି ତୁମେ ସୁସ୍ଥ ସବଳ, ତାହେଲେ କ'ଣ ପାଇଁ ଦରକାର? ତୁମ ଶିକ୍ଷାଗତ ଯୋଗ୍ୟତା, ତୁମର ବି କନଫିଡେନ୍ସ ରହିବ, ତୁମେ ବି ପାଠ ପଢ଼ୁଛ, ତୁମେ ବି ଠିଆ ହେଇପାରିବ, ତୁମର ବି ଶକ୍ତି ଅଛି, ବଳ ଅଛି, ତୁମେ ବି ଖାଦ୍ୟ ଖାଉଛ। ସେ କ୍ଷେତ୍ରରେ ଯଦି କାହିଁକି ପୁରୁଷ ନାରୀ ଭିତରେ କ'ଣ ପୁରୁଷମାନେ କ'ଣ ସମସ୍ତେ ସୁସ୍ଥ ସବଳ ଥାଆନ୍ତି? ଭଗବାନ କାହାକୁ କେମିତି ଗଢ଼ିଥାନ୍ତି, ଦୁର୍ବଳ ବି ଥାଆନ୍ତି। ସେ କ୍ଷେତ୍ରରେ କମ୍ପ୍ରମାଇଜ୍ କ'ଣ ପାଇଁକି ତାଙ୍କୁ ସିଟ୍ କେବଳ ଝିଅମାନେ ବସି ଯାଇପାରିବେ, ପୁଅମାନେ ବସି ଯାଇପାରିବେନି? ବୟସ ଦେଖିବାକୁ ପଡ଼ିବ, ପରିସ୍ଥିତି ଦେଖିବା ପାଇଁ ପଡ଼ିବ। ସେଠି ସମାନତା କେମିତି ହେଇପାରିବ?
दुर्बल लोक ही दबा दरकार जो हाँ से जो देखाला भिन्नक्षम ठीक अच्छे से निहाती दरकार किंतु साधारण आमल भली लोकों कि कौन दरकार से बहुत कथा मो मन को आसला भाविली सतरे ये रिजर्वेशनटा केते सांघातिक ना जार आवश्यकता ना ताकू भी बेले बेले दबा को पड़े जहाँ को आवश्यकता अच्छी से पाई पारे ना ठीक से पिलाटी पड़े से पिलाटी पड़ी जेते दुर्बल थाई ब्याग गोटे 10-15 केजी बड़ ब्याग धरी ठिया धरिकी बसला ठिया कांधरे पकई उठीगला बसंत बोला मत से मन मन आसला केते संस्कार सत्यता फैमिली मुझे जानी सी को गाँव रो जिलार को माने ओडिया तो निश्चित मुझे जानी किंतु को जिलार को परिवार को धर्मर मुझे जानी किंतु मानविकता दृष्टि से सीटा छाड़ी देथिला किंतु एटी आम निजू पचार तो नारी जदि प्रकृत जदि सी समान हवा चाहे तो रिजर्वेशन कहीं जदि रिजर्वेशन दि जाऊँगी नारी मान होता समानता कहीं जदि दुर्बल ताले ठीक दुर्बल हिसाब से नियो जदि तुम्हें दुर्बल सान हवा चाहो छोट हवा चाहो छोट है कि नियो दुर्बल है कि नियो जदि बड़ हवा चाहो तो छाड़ी दियो सीट छाड़ी दियो तुम्हें रिजर्वेशन कहीं मिल कहीं दरकार रिजर्वेशन भिन्न कौन पाई रिजर्वेशन दुर्बल पाई हवा दरकार जदि आम सुस्थ सबल फाइट करिकी निज को समान हवा पुओ भली आम हवा चाहूँचे पुओ आजिकल झील मैंने भी चाहूँगी आम बापा माँ भी आम पुओ हो पार पिला माने बापा माँ भी बाहा कहते जे आम झी आम पुओ भली जदि पुओ भली सी भी ठिया कौन जापरनी प्रति क्षेत्र में सी कौन पाठ पढ़ी चाकरी करें कहीं रिजर्वेशन मुझे झील विरोध कहूनी बस यही गोटे कथाटा मो मन को आसला से दिन मत कष्ट लगला से पिलाटी को देखी से पिलाटी को देखी मत कष्ट लगला जो तार अधिकार छाड़देला से बसी जगह जो छाड़देला निज इच्छा अनुसार से मत छोट लगे जे नारी होगी आम एत दुर्बल होगी जमे गोटार आसन छड़े नौचे कहीं जी बसी सी आग बसी सी तार प्राप्य थिला सी ओहला आउ जड़े बसीपर तार भी बसबार अधिकार अच्छी जदि निजक दुर्बल मुझे सामान भावी दुर्बल भाविया कथा नुहे गोटे नारी जदि निजक स्ट्रंग भावुची सामान भावुची ताले दुर्बलता यही रिजर्वेशन कहीं जदि रिजर्वेशन ताले से दुर्बल कथाटा जदि मु भूल कहता तो चिंता करेंगे ये कथा मन में बहुत आसला एमती तो गोटाटा घटना समस्त लाइफ घटी जो दरकार जी सीट दबा दरकार से दिखती आउ जो बेले अच्छा दबा दरकार नुह से लोक मैंने था जोटा कि तुमको दुख लगे जे ना तुम्हें बस यही क्षेत्र में मुझे जाना दुर्बल लोक ही दि जाऊ सब जेकोसी माने कथा हो पुओ झील चाहिए भी सामान हो पारे ना यही सब क्षेत्र में आप देखिए समस्ते कहते पुओ झील सामान प्रकृति को सामान जदि सामान ताले रिजर्वेशन कहीं थैंक यू जय जगन्नाथ।